गुरवे गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। नीलाचलनिवासाय नित्याय परमात्मने बलभद्रसुभद्राभ्यं जगन्नाथाय ते नमः। श्रीकृष्ण चैतन्य प्रभो नित्यानन्द श्री अद्वैत गदाधर श्रीवासादि श्रीगौरभक्तवृन्द बोल हरे कृष्ण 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 हरे हरे, हरे राम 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 हरे हरे। परम आराध्यतम गुरुपाद पद्म राधा दामोदर जी जगन्नाथ बलदेव सुभद्रा सुदर्शन जी गिरिराज महाराज समस्त चरण कर्ण दंडवत प्रणाम पूर्वक तंकर हेतु की कृपा प्रार्थना करूछि। आम मैंने आलोचना करूथिले कार्तिक मासर परम पवित्र पंचुकरे अर्थात भीष्म पंचुकरे मनुष्य तार परम चरम लक्ष्य भगवत प्राप्ति पाई जदि 64 भक्तिर 64 अंग पालन करने को अक्षम हुए ताले कार्तिक मासरे नवदा भक्ति पालन करिवे। जदि से अक्षम हुवंती ताले भक्तिर 5 अंग सकल साधनर श्रेष्ठ 5 अंग अवश्य पालनीय। तेणु कविराज कृष्णदास गोस्वामी चैतन्य चरितामृतरे कहुचंती साधु संग नाम कीर्तन भागवत श्रवण मथुरा वास श्रीमूर्तिर श्रद्धाय सेवन हरे साधन श्रेष्ठ एई 5 अंग कृष्ण प्रेम जन्माए 5 अल्प संग हरे कृष्ण हरे जय हो पंचुक 5 दिन रे भक्तिर 5 अंग अवश्य पालनीय। प्रथम कहते साधु संग साधु संग साधु संग बड़ दुर्लभ साधु संगे हरि कथा यही मात्र चाय संसार जिनित्यार कौन वस्तु नाय साधु संग दुर्लभ। एक घड़ी आधी घड़ी आधी में पुनियाध तुलसी संगति साध की हरे कोटी अपराध। गोटे घड़े घंटा हो तार अध घंटे हो किंवा तार अधा हो किंवा तार अधार अधा हो साधु संग हेले सब किछि संभव। साधु संग साधु संग साधु संग कय सर्वशास्त्रे कय लबे मात्र साधु संग सर्वसिद्धि हय। लबे मात्र निमिषे मात्र साधु संग हेले मध्य जीवर समस्त सर्वसिद्धि हेथाय। तेबे से लबे मात्र साधु संग माने साधुंग सहित एकाठी खाइबा पीवा बसिबा उठिबा नुह साधुंकर मुखरु बीरजवती हरिकथा श्रवणी होची
વાસ્તવ સાધુ સંગ, ત્રણ સાધુ સંગ એકાંત કરણીય, તે ત્યારે નામ કીર્તન, નામ કીર્તન, નામ કીર્તન હોય ભગવાનકર નામ સંકીર્તન, તિની પ્રકાર માર્ગ અછે સાધન કરવા પાઈ, કર્મ જ્ઞાન એવં ભક્તિ, કિંતુ તિની માર્ગરે સબુથરે કિછ ના કિછ છિદ્ર અછે, છિદ્ર અછે, મંત્રતઃ તંત્રતઃ છિદ્રં દેશ કાળાહર સર્વતઃ સર્વં કરોતિ નિશ્ચિદ્રં નામ સંકીર્તનં તવ। ભાગવતરે કહુચંતી હે પ્રભુ આપણક નામ સંકીર્તન કલે ક્રમ પર્યાય જનિત જો દોષ ત્રુટિ થાય, તંત્રર એવં મંત્ર ઉચ્ચારણર જો દોષ ત્રુટિ થાય, મંત્રર ઉચ્ચારણ આદિ દોષ જોગુ જો અપરાધ હુએ, મંત્રર દોષ હુએ, મંત્રર એવં દેશ કાળ જ્ઞાન માર્ગર સબુ માર્ગર જાહા કિછ દોષ ત્રુટિ અછિ છિદ્ર અછિ સે છિદ્રકુ નિશ્ચિદ્ર કરવા પાઈ આપણક નામ સંકીર્તન હોચિ શ્રેય। ચૈતન્ય મહાપ્રભુ શિક્ષાષ્ટકર પ્રથમ શ્લોકરે ભૂરિ ભૂરિ વર્ણના કરિછન્તિ નામ, નામ સંકીર્તનર, સંકીર્તન ચેત દર્પણ માર્જનં ભવ મહા દાવાગ્નિ નિર્વાપણં શ્રેયઃ કૈરવ ચંદ્રિકા વિતરણં વિદ્યાવધો જીવનં આનંદાંબુદિવર્ધનં પ્રતિપદં પૂર્ણામૃત સ્વાદનં સર્વાત્મસ્નપનં પરં વિજયતે શ્રીકૃષ્ણ સંકીર્તનં। શ્રીકૃષ્ણ નામ સંકીર્તન કલે સબુ કિછી ચેત દર્પણ ચિત્તરૂપી દર્પણર માર્જનકારી, શ્રેયરૂપી કૈરવ ચંદ્રિકા વિતરણકારી, આનંદાંબુદિવર્ધનં આનંદરૂપી સમુદ્રકુ વર્ધનકારી શ્રીકૃષ્ણ નામ સંકીર્તન। એવં ભાગવત મધ્ય અંતિમરે કહુચંતી નામ સંકીર્તનમ જસ્ય સર્વ પાપ પ્રણાશનમ પ્રણમઃ દુઃખ શમનઃ તં નમામિ હરિ પરમ। કહુચંતી નામ સંકીર્તન કલે સમસ્ત પાપ પ્રણાશન હૈ જાય, પ્રણાશન માને વિશ્વનાથ ચક્રવર્તી ઠાકુર કહુચંતી પ્રવૃત્તિ પૂર્વક નાશનમ નામ પ્રણાશનમ, કર્મ કલે તીર્થ પરિક્રમા કલે પાપ વિનાશ હુએ, કિંતુ એ પંચુકરે હરિનામ સંકીર્તન કલે આપણકર પાપર વૃત્તિ નષ્ટ હૈ જાય। પાપ વૃત્તિ માને પાપ કરવાર ઈચ્છા, પાપ કરવાર જો અભિલાષા કામના સેટા નષ્ટ હૈ જાય, પાપ પાપ બીજ પાપર વૃત્તિ એ સબુ કિછ નષ્ટ હૈ જાય કેવળ હરિનામ સંકીર્તન કલે। જેપડી ગોટે શાગ અછી બાડીરે તાકુ કાટી દેલે શાગ પુણિ કહળે, કિંતુ ઉપડેઈ ફિંગાડી દેલે આઉ કહળેની, સેઇભળિ ગંગા સ્નાન કલે અનેક ધામ પરિક્રમા તીર્થગમ તીર્થગમન કલે સેથિરે પાપ નષ્ટ હૈ જાય કિંતુ પાપર વૃત્તિ નષ્ટ હુએની, કિંતુ હરિનામ સંકીર્તન કલે પાપર વૃત્તિ નષ્ટ હૈ જાય। બોલ નામ સંકીર્તન કી જય, હરિનામ સંકીર્તન કી જય। એ દુઇટી અંગ પરે પંચુક પાંચ દિનરે પ્રથમે સાધુ સંગ કરવાકુ પડ્યો, દ્વિતીયરે નામ સંકીર્તન કરવાકુ પડ્યો, તૃતીયરે કહુચંતી ભાગવત શ્રવણ। શ્રીમદ ભાગવત મહાપુરાણ વૈષ્ણવ સાધુમાનક મુખર શુણવા હોચિ એ કાર્તિક માસર એ પંચુક પાંચ દિનર આઉ ગોટી અંગ પાળનીય અંગ। શ્રીમદ ભાગવત મહાપુરાણ હોચંતી ભગવતા પ્રોક્તં ભાગવતમ, સે ભગવાનક દ્વારા કુહાયંતી તણે સે હોચંતી ભાગવત, એવં ભગવાનકર એ ભાગવત ગ્રંથરે ભગવાનક ચરિત અર્થાત વામનદેવક ચરિત, નૃસિંહદેવક ચરિત એવં ભગવાન કૃષ્ણ રામ આદિ મત્સ્ય કશ્યપ વરાહ અવતાર માનક પ્રસંગ રહી જગુ એ ભાગવત વર્ણન હોઈ જગુ સે ભાગવત, એવં ભક્ત ભાગવત ધ્રુવજી પ્રહલાદ મહારાજ અંબરીશ મહારાજ પ્રેમી ભક્ત હનુમાન પ્રેમ પરા પંચુ પાંડવ પ્રેમાંતર ઉદ્ધવ એ સમસ્ત કથા ભાગવત થવા જગુ એ ગ્રંથ હોચિ અમળ પ્રમાણ પુરાણ શ્રેષ્ઠ ચક્રવર્તી સમ્રાટ પુરાણ હોચંતી શ્રીમદ ભાગવત મહાપુરાણ, જા અવશ્ય પઠનીય।
ତେଣୁ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣରେ ବ୍ୟାସଦେବ ଭାଗବତ ବର୍ଣ୍ଣନା କରିବା ସମୟରେ ଲେଖୁଛନ୍ତି, ଧର୍ମ ପ୍ରୋଜ୍ଜିତ କୈତବ ଅତ୍ର ପରମୋ ନିର୍ମଶରଣଂ ସତମ୍ ବେଦ୍ୟଂ ବାସ୍ତବ ବସ୍ତୁ ତସ୍ତୁ ଶିବଦମ୍ ତାପତ୍ରୟୋନ୍ମୂଳନମ୍। ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରେରେଶ୍ୱର ସଦ୍ୟ ହୃଦୟ ଅବରୁଧ୍ୟ ତତ୍ର କୃତିଭିଃ ଶୁଶ୍ରୂଷ ତତ୍କ୍ଷଣାତ୍। ପରମ ଧର୍ମ ଏ ଭାଗବତ ଶ୍ରବଣ ଏ ପଞ୍ଚୁକର ଆଉ ଏକ ଅଙ୍ଗ। ବୋଲ ଭାଗବତ ମହାପୁରାଣ କି ରାଧା ଦାମୋଦର କି ନିତାଇ ଗୌର ପ୍ରେମା। ପଞ୍ଚୁକର ପାଞ୍ଚ ଦିନରେ ଭକ୍ତିର ପାଞ୍ଚଟି ଅଙ୍ଗ ସାଧୁସଙ୍ଗ ନାମ କୀର୍ତ୍ତନ ଭାଗବତ ଶ୍ରବଣ ତୃତୀୟରେ କହୁଛନ୍ତି ମଥୁରା ବାସ ବା ଧାମ ବାସ ଜଗନ୍ନାଥ ପୁରୀ ଧାମ ବୃନ୍ଦାବନ ଧାମ ଇଏ ଧାମ ଆଉ ତୀର୍ଥ ଭିତରେ ଅନ୍ତର ଅଛି। ଧାମ ହେଉଛନ୍ତି ଭଗବାନଙ୍କର ନିଜ ଘର, ଭଗବାନ ସେଠି ନିଜର ପାର୍ଷଦ ମାନଙ୍କ ସହିତ ସେଠି ରହନ୍ତି, ତାଙ୍କର ନାମ ରୂପ ଲୀଳା ଖେଳା ସବୁକିଛି କରନ୍ତି, ତେଣୁ ସେ ହେଉଛି ଧାମ। ଆଉ ଗୋଟେ ହେଉଛି ତୀର୍ଥକ୍ଷେତ୍ର, ତୀର୍ଥ ଯେଉଁଠି ଭଗବାନ ଲୀଳା କରିକି ପୁଣି ପଳେଇ ଆସନ୍ତି ନିଜ ଧାମକୁ, ସିଏ ସେଇ କ୍ଷେତ୍ର ହେଉଛି ତୀର୍ଥକ୍ଷେତ୍ର। ଅତେ ଧାମରେ ବାସ କଲେ ପଞ୍ଚୁକ ପାଞ୍ଚ ଦିନରେ କାର୍ତ୍ତିକ ମାସରେ ବାସ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଭକ୍ତି ପୃଷ୍ଠକ ଭକ୍ତି ପୋଷକ ହୋଇଥାଏ, ତେଣୁ ଧାମର ବାସ ଏକାନ୍ତ କରଣୀୟ। ଦ୍ୱିତୀୟରେ କହୁଛନ୍ତି ପଞ୍ଚମରେ କହୁଛନ୍ତି ଶ୍ରଦ୍ଧାୟ ଶ୍ରୀମୂର୍ତ୍ତିର ସେବନ ଭଗବାନଙ୍କର ଅର୍ଚ୍ଚା ବିଗ୍ରହଙ୍କର ସେବନ। ପଦ୍ମପୁରାଣରେ କହୁଛନ୍ତି ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟଂ ବତଂ ରାଜନ୍ ବିଶ୍ୱାସ ନୈବ ଜାୟତେ। ଏ ଭୀଷ୍ମ ପଞ୍ଚକରେ ପାଞ୍ଚଟି ଜିନିଷ ଅବଶ୍ୟ ଜ୍ଞାନ୍ତବ୍ୟ ଜାଣିବାର ବିଷୟ, ଭଗବାନ ଏବଂ ଭଗବାନଙ୍କର ନାମ, ଭଗବାନଙ୍କର ମୂର୍ତ୍ତି, ଭଗବାନଙ୍କର ପ୍ରସାଦ ଏବଂ ଭଗବାନଙ୍କର ଭକ୍ତ, ଇଏ ପାଞ୍ଚ ବସ୍ତୁ ହେଉଛନ୍ତି ଅଭିନ୍ନ। ଆପଣ ଦେଖିବେ ଆମ ଓଡ଼ିଶାରେ ଘରମାନଙ୍କରେ ଝିଅର ନିର୍ବନ୍ଧ ଘର କରିବା ପାଇଁ ହେଲେ ଜଗନ୍ନାଥ ଦରକାର ପଡ଼ୁନାହାନ୍ତି, ପୁରୋହିତ ମହାଶୟ ଲେଖିବେ ଶ୍ରୀ ମହାପ୍ରସାଦ, ମହାପ୍ରସାଦକୁ ସାକ୍ଷୀ ରଖିକି ନିର୍ବନ୍ଧ କରୁଛନ୍ତି। ମହାପ୍ରସାଦ ଅର୍ଥ ଏଠି ମହାପ୍ରସାଦ ଏବଂ ଜଗନ୍ନାଥ, ଜଗନ୍ନାଥଙ୍କୁ ସାକ୍ଷୀ ରଖିକି କରୁଛନ୍ତି। ତେବେ ମହାପ୍ରସାଦ ଦେଉଛନ୍ତି କାହିଁକି ନା ମହାପ୍ରସାଦ ଜଗନ୍ନାଥ ଇଏ ଅଭିନ୍ନ ବସ୍ତୁ, ଏଥିରେ କିଛି ଅନ୍ତର ନାହିଁ, ଅଲଗା କିଛି ନୁହଁ, ଫରକ କିଛି ନାହିଁ, ପାର୍ଥକ୍ୟ କିଛି ନାହିଁ, ସେ ଏକା ବସ୍ତୁ ଜଗନ୍ନାଥ ଏବଂ ତାଙ୍କର ମହାପ୍ରସାଦ, ଏବଂ ତାଙ୍କର ନାମ ମଧ୍ୟ ଭଗବାନଙ୍କ ସହିତ ଅଭିନ୍ନ। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣତ୍ୟ ମୁକ୍ତ ପୂର୍ଣ୍ଣ ଶୁଦ୍ଧ ଅଭିନ୍ନ ତ୍ୱାତ ନାମ ନାମିନ ହୋ। ନାମ ଏବଂ ନାମୀ ଭଗବାନ ଇଏ ଭିତରେ ଅନ୍ତର କିଛି ନୁହଁ, କିନ୍ତୁ ମୁଁ ଯଦି କହିବି ଇଏ ଇଏ ଜାଗାରେ ଥିବା ସମସ୍ତ ବସ୍ତୁ ଏବଂ ସେ ବସ୍ତୁର ନାମ ଏକା ନୁହଁ, କିନ୍ତୁ ଭଗବାନ ଏବଂ ଭଗବାନଙ୍କ ନାମ ଇଏ ଏକ ବସ୍ତୁ। ଅତେ ଏବଂ ଭଗବାନଙ୍କର ବିଗ୍ରହ ଏବଂ ଭଗବାନ ଇଏ ଅଲଗା ନୁହଁ, ଇଏ ହେଉଛନ୍ତି ଏକ ବସ୍ତୁ, କିଛି ଫରକ ନାହିଁ। ଭଗବାନଙ୍କର ବିଗ୍ରହ ତାଙ୍କୁ ତ ଏଇଥିପାଇଁ କୁହାଯାଏ ଯେ ବିଶେଷ ରୂପରେ ଗ୍ରହଣ କରନ୍ତି, ତେଣୁ ସିଏ ହେଉଛନ୍ତି ବିଗ୍ରହ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ସମୟରେ ରାଜା ଭଗବାନ ଆକାଶବାଣୀ ଦେଲେ ଏବଂ ଗୋଟିଏ କଥା ନିର୍ଦ୍ଦେଶ ଦେଲେ ରାଜା ଇନ୍ଦ୍ରଦୁମ୍ନକୁ, ମା ଭୃତେ ନୃପ୍ରସାର ଦୂଳ ପରଂ ବ୍ରହ୍ମା କୃତି ସ୍ୱୟଂ ଦାରବି ମୂର୍ତ୍ତିରେ ରତ୍ର ବୈ। କି ହେ ରାଜା ନରକେଶରୀ ରାଜା ନୃପ୍ରସାର ଦୂଳ ରାଜା ଇନ୍ଦ୍ରଦୁମ୍ନ, ତମେ ଯଦି ଦେଖୁଛ ମୁଁ କାଠର କଣ୍ଢେଇ ଖଣ୍ଡେ ନୁହଁ, କାଠର ପୁତୁଳି ଖଣ୍ଡେ ନୁହଁ, ମୁଁ ପରମ ଆକୃତିର ପରମବ୍ରହ୍ମଙ୍କର ଆକୃତି ସ୍ୱୟଂ ପରମବ୍ରହ୍ମ ଏ ଜାଗାରେ ବିରାଜମାନ କରିଛି। ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହଙ୍କୁ ଦେଖି ଚୈତନ୍ୟ ମହାପ୍ରଭୁ କହିଲେ ବିଗ୍ରହ ନୁହଁ ତୁମେ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏବଂ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ବୃନ୍ଦାବନରେ ଯିଏ ଅଛନ୍ତି ରାଧା ରମଣ ଦେବ ଶାଳଗ୍ରାମକୁ ସେବା କରୁଥିଲେ,
ଭକ୍ତ ଆଣିକି ଦେଲେ, ସୁନ୍ଦର ପୋଷାକ ଦେଲେ ଶୃଙ୍ଗାର କରିବା ପାଇଁ ଭଗବାନଙ୍କୁ, ଗୋପାଳ ଭଟ୍ଟ ଗୋସ୍ୱାମୀ ଦୁଃଖୀ ହେଇଗଲେ। ଭାବିଲେ ଇଏ ଶାଳଗ୍ରାମକୁ ମୁଁ ଆକୁ ପିନ୍ଧେଇବି କେମିତି। କିନ୍ତୁ ସକାଳ ପାଇଲା ବେଳକୁ ଦେଖିଲେ ମଙ୍ଗଳ ଆରତୀ କରିବା ପାଇଁ ଦରବାଜା ଖୋଲୁଛନ୍ତି, ଶାଳଗ୍ରାମ ନିଜେ ବିଗ୍ରହ ରୂପରେ ପ୍ରଗଟ ହେଇଯାଇଛନ୍ତି, ଯିଏ ରାଧା ରମଣ ଦେବ ରୂପରେ। ବୋଲେ ରାଧା ରମଣ ଦେବ କି, ରାଧା ରମଣ ଦେବ ଭଗବାନ ପ୍ରଗଟ ହେଇଛନ୍ତି ବିଗ୍ରହ ରୂପରେ। ତେଣୁ କାର୍ତ୍ତିକ ମାସରେ ଭଗବାନଙ୍କର ପଞ୍ଚୁକ ପାଞ୍ଚ ଦିନରେ ଶ୍ରୀ ବିଗ୍ରହଙ୍କର ଶ୍ରଦ୍ଧାର ସହିତ ସେବନ କରିବା, ଅର୍ଚ୍ଚନ କରିବା, ପୂଜନ କରିବା, ଏ କାର୍ତ୍ତିକ ପଞ୍ଚୁକର ଆଉ ଏକ ବିଶେଷତା, ଆଉ ଏକ ନିବେଦନ। ଏବଂ ଏ କାର୍ତ୍ତିକ ପଞ୍ଚୁକ ପାଞ୍ଚ ଦିନରେ ଭଗବାନ ଜଗନ୍ନାଥ ମହାପ୍ରଭୁ ପାଞ୍ଚ ପ୍ରକାର ବେଶ ହୁଅନ୍ତି, ପାଞ୍ଚ ପ୍ରକାର ଶୃଙ୍ଗାର ହୁଅନ୍ତି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଠିଆକିଆ ବେଶ ହୁଅନ୍ତି। ଠିଆକିଆ ବେଶ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ବେଶ। ଏହି ବେଶର ପ୍ରଣେତା ହେଉଛନ୍ତି ଭାରତ ସନାତନ ଧର୍ମର ପ୍ରଚଳିତ ଯିଏ ପ୍ରାମାଣିକ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ଯାହା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ ହୋଇଛି, ଶ୍ରୀ ରୁଦ୍ର ବ୍ରହ୍ମ ସନକ ବୈଷ୍ଣବା କ୍ଷିତି ପାବନା। ଏହି ଶ୍ରୀ ସମ୍ପ୍ରଦାୟର ଯିଏ କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀମାନ ରାମାନୁଜାଚାର୍ଯ୍ୟ। ରାମାନୁଜାଚାର୍ଯ୍ୟଙ୍କର ଇଷ୍ଟ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ରାମାନୁଜାଚାର୍ଯ୍ୟଙ୍କର ପ୍ରଚଳନରୁ ଜଗନ୍ନାଥ ମହାପ୍ରଭୁ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି ଏକାଦଶୀ ତିଥିରେ। ଏକାଦଶୀ ବ୍ରତ ପାଳନ କରି ପଞ୍ଚୁକର ପ୍ରଥମ ଦିନରେ ଯେଉଁମାନେ ଠିଆକିଆ ବେଶ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତି, ସେମାନେ ଅକ୍ଷୟ ପୁଣ୍ୟର ଅଧିକାରୀ ହୁଅନ୍ତି। ଏବଂ ଏହି ଠିଆକିଆ ବେଶରେ ଦର୍ଶନ କରିବା ପାଇଁ ଶ୍ରୀ ସମ୍ପ୍ରଦାୟର ଏବଂ ରାମାନନ୍ଦୀ ସମ୍ପ୍ରଦାୟର ସାଧୁମାନେ ମଧ୍ୟ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରନ୍ତି। ଦ୍ୱିତୀୟ ଦିନ ଦ୍ୱାଦଶୀରେ ଭଗବାନ ବାଙ୍କଚୂଡ ବେଶ ହୁଅନ୍ତି। ଅକ୍ରୂର ବୃନ୍ଦାବନ ଯାଇ ଭଗବାନଙ୍କୁ ଏହି ବେଶରେ ଦର୍ଶନ କରିଥିଲେ, ତେଣୁ ଏହି ବେଶରେ ବାଙ୍କଚୂଡ ବେଶରେ ଚୂଳ, ବାଙ୍କର ଚୂଳ ଲାଗେ ଏବଂ ଭଗବାନଙ୍କୁ ଦର୍ଶନ କରିଥିଲେ ବୋଲି ସେ ବେଶର ନାମ ବାଙ୍କଚୂଡ ବେଶ। ତାହା ଦ୍ୱାଦଶୀ ତିଥିରେ ଭଗବାନ ହୁଅନ୍ତି। ଏବଂ ତ୍ରୟୋଦଶୀରେ ଆଡ଼କିଆ ବେଶ ହୁଅନ୍ତି। ଆଡ଼କିଆ ବେଶରେ ଯାହାର ଅନ୍ୟ ନାମ ହେଉଛି ତ୍ରିବିକ୍ରମ ବେଶ। ଏବଂ ଏହି ବେଶର ଅତିବଡ଼ି ସମ୍ପ୍ରଦାୟର ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପ୍ରଦାୟର ଭକ୍ତମାନେ, ଅନୁଗାମୀମାନେ, ମଠର ମହନ୍ତ ଆଚାର୍ଯ୍ୟମାନେ ଭଗବାନଙ୍କୁ ଏହି ବେଶରେ ଦର୍ଶନ କରି ତାଙ୍କର ସୌଭାଗ୍ୟ ଅର୍ଜନ କରନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ଏବଂ ଚତୁର୍ଦ୍ଦଶୀରେ ଭଗବାନ ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତି। ଲକ୍ଷ୍ମୀ ନୃସିଂହ ବେଶରେ ଯେମିତି ଶ୍ରୀ ସମ୍ପ୍ରଦାୟ, ସେଭଳି ଆଉ ଗୋଟେ ସମ୍ପ୍ରଦାୟ ଅଛି ରୁଦ୍ର ସମ୍ପ୍ରଦାୟ। ରୁଦ୍ର ସମ୍ପ୍ରଦାୟର ଯିଏ ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ, ତାଙ୍କର ଇଷ୍ଟ ହେଉଛନ୍ତି ଯାହାଙ୍କର ସମ୍ପ୍ରଦାୟରେ ଶ୍ରୀଧର ସ୍ୱାମୀପାଦ ଭାଗବତ ଟୀକାକାର ଆସିଛନ୍ତି, ସିଏ ଏହି ବେଶକୁ ପ୍ରଚଳନ କରିଛନ୍ତି ଲକ୍ଷ୍ମୀ ନୃସିଂହ ବେଶ। ଏହି ବେଶରେ ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରନ୍ତି ଏବଂ ବଳଦେବ ପ୍ରଭୁ ହଳ ମୁଷଳ ଧାରଣ କରନ୍ତି, ଅଖଣ୍ଡ ଗୁରୁ ତତ୍ତ୍ଵ। ପୂର୍ଣ୍ଣିମା ତିଥିରେ ଭଗବାନ ଜଗନ୍ନାଥ ମହାପ୍ରଭୁ ରାଜରାଧାଧୀଶ୍ୱର ବେଶ ହୁଅନ୍ତି, ବା ଯାହାକୁ ଆମେ ସୁନା ବେଶ ବୋଲି କହୁ, ରାଜ ବେଶ ହୁଅନ୍ତି। ଏହି ବେଶରେ ସୁବର୍ଣ୍ଣର କିରୀଟ, ହସ୍ତ ଶଙ୍ଖ ଚକ୍ର, ଗଦା ଶଙ୍ଖ ଚକ୍ର ଏବଂ ହଳ ମୁଷଳ ଧାରଣ କରନ୍ତି। ଏହି ବେଶ ଦେଖିବା ପାଇଁ ହଜାର ହଜାର ଲୋକ ସାରା ଭାରତ ପ୍ରଦେଶରୁ, ସାରା ଭାରତରୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏହି ରାଜରାଜାଧୀଶ୍ୱର ବେଶରେ। କିନ୍ତୁ ସମୟକ୍ରମେ କେବେ କେବେ ଯଦି ପଞ୍ଚୁକ ଛଅ ଦିନ ପଡ଼ିଯାଏ, ଷଷ୍ଠ ଦିନରେ ଜଗନ୍ନାଥ ମହାପ୍ରଭୁ ହୁଅନ୍ତି ନାଗାର୍ଜୁନ ବେଶ। ଆଉ ଏ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଜନସମାଗମ ହୁଏ, ସାରା ଭାରତର ଲୋକମାନେ ଆସନ୍ତି। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ ପଞ୍ଚୁକ ପାଞ୍ଚ ଦିନ ପାଳନ କରନ୍ତି ଏବଂ ପଞ୍ଚୁକ ପାଞ୍ଚ ଦିନ ପାଳନ କରିବା ସହିତ ଏଇ ପାଞ୍ଚ ଦିନରେ ଶ୍ରୀକ୍ଷେତ୍ର ଧାମରେ ବାସ କରି ସାଧୁ ସଙ୍ଗ କରି ଭାଗବତ ଶ୍ରବଣ କରି ନାମ ସଂକୀର୍ତ୍ତନ ସହିତ ଏହି ପାଞ୍ଚ ଦିନରେ ଭଗବାନ ଜଗନ୍ନାଥଙ୍କର ପାଞ୍ଚ ବେଶକୁ ଦର୍ଶନ କରନ୍ତି, ସେମାନଙ୍କର ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ। ଏବଂ ଏହି ପଞ୍ଚୁକ ପାଞ୍ଚ ଦିନର ଆଉ ଗୋଟିଏ ବିଶେଷତା ହେଉଛି ତୁଳସୀ ସେବନ, ଅର୍ଥାତ୍ ବୃନ୍ଦା ଦେବୀଙ୍କର
ସେବନ କରିବା। ବୃନ୍ଦାଦେବୀଙ୍କର ଗୋଟେ ପ୍ରଣାମ ମନ୍ତ୍ର ଅଛି, ଯାହା ହେଉଛି ବୃନ୍ଦାଦେବୀଙ୍କର ପ୍ରଣାମ ମନ୍ତ୍ର। ଆମେ ବୃନ୍ଦାଦେବୀଙ୍କର କେମିତି ସେବା ହୁଏ, ତୁଳସୀ ଦେବୀଙ୍କର କିଭଳି ଭାବରେ ଅର୍ଚ୍ଚନ ହୁଏ, ଇଏ ସବୁକିଛି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ହରେ କୃଷ୍ଣ। ଭେରୋ ଜଳ ପ୍ରବସନ୍ତେ ମଧୁରୀ ପୁରା।